ପ୍ରତ୍ୟେକ ବାପା ମା ଚାହାନ୍ତି ନିଜର ପୁଅକୁ ସୁଯୋଗ୍ୟ କରି ଗଢ଼ିବା ପାଇଁ। ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ନିଜର ପୁଅକୁ ଉଚ୍ଚଶିକ୍ଷିତ କରିବା ପାଇଁ। ନିଜର ଆର୍ଥିକ ସମ୍ବଳ ନଥିଲେ ମଧ୍ୟ ବାହାରୁ ସାହି ପଡ଼ିଶାରୁ କରଜ ଏବଂ ଅର୍ଥ ଲଗାଣକାରୀ ସଂସ୍ଥାରୁ କିଛି ଅର୍ଥ ସଂଗ୍ରହ କରି ନିଜର ପୁଅକୁ ଉଚ୍ଚଶିକ୍ଷିତ କରିଛନ୍ତି। କିନ୍ତୁ ଆଜି ସେ ଅର୍ଥ ଯେତେବେଳେ ସେମାନଙ୍କୁ ସୁଝିବାକୁ ପଡ଼ୁଛି, ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ସେ ଅର୍ଥକୁ ସୁଝି ନପାରି ବର୍ତ୍ତମାନ ଚିନ୍ତାଗ୍ରସ୍ତ ହୋଇ ନିଜର କିଡ଼ନୀଟାକୁ ବିକିଦେବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ଆଉ ଏଥିପାଇଁ ମଧ୍ୟ ସେମାନେ ଜିଲ୍ଲାପାଳଙ୍କୁ ଦେଇ ମଧ୍ୟ ନିଜର ଅଭିଯୋଗ ମାନେ ଦାବିପତ୍ର ଜଣାଇଛନ୍ତି ଯେ ଆମେ ବର୍ତ୍ତମାନ କିଡ଼ନୀ ବିକ୍ରି କରି ଆମେ ଅର୍ଥ ଯେଉଁ କରଜ କରିଛୁ ସେ ଅର୍ଥକୁ ସୁଝିବା ପାଇଁ। ସେହିଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଭାପୁର ପଞ୍ଚାୟତ ଭାପୁର ବ୍ଲକର ଓଳାସ ପଞ୍ଚାୟତର, ସେ ହେଉଛନ୍ତି ଅଭୟ ନାୟକ। ଆମେ ସେ ଅଭୟ ନାୟକଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଦେବା। ହଁ ଆଜ୍ଞା, ମୁଁ ଅଭୟ ନାୟକ। ମୁଁ ବହୁତ ଧାର ଏବଂ ଋଣ କରଜ କରି ପିଲାଙ୍କୁ ପାଠ ପଢ଼ିବା ପାଇଁ ମୁଁ ପଇସା ଲଗାଇଛି। ମୁଁ ତ ଗରିବ ଲୋକ, ତେଣୁକରି ଅର୍ଥ ଲଗାଣ ସଂସ୍ଥାରୁ ଗ୍ରୁପ ମାଧ୍ୟମରେ ବହୁତ ଗୁଡ଼ିଏ ପଇସା ଆଣିଛି ଏବଂ ଗାଉଁଲି ସୁଧିରୁ ପଇସା ଆଣିକି ପିଲାଙ୍କୁ ମଣିଷ କରିଛି। ସେ କରଜ ଆସି 15 ଲକ୍ଷ ବର୍ତ୍ତମାନ 22 ଲକ୍ଷ ହେଲାଣି, ଯାହାଦ୍ୱାରା ସୁଝିବା ଦ୍ୱାରା ସମ୍ଭବପର ନୁହେଁ। ଏଥିରେ ନ ସୁଝିବା ପାଇଁ ଆମର ଗାଉଁଲି ଭାଇମାନେ ଏବଂ ମାଇକ୍ରୋ ସଂସ୍ଥା ଫାଇନାନ୍ସମାନେ ଆଜି ବିଜେତ କରୁଛନ୍ତି, ଦୁଆରେ ବସିଛନ୍ତି। ପଇସା ନଦେଲେ ଆମେ ଯିବୁ ନାହିଁ, ତେଣୁ ବାଧ୍ୟ ହୋଇକି କେଉଁ ଭାଷା ଆମେ ସହିପାରୁନୁ। ତେଣୁକରି ଆମେ ଚରମ ନିଷ୍ପତ୍ତି ନେଇଛୁ ଉଭୟ ସ୍ୱାମୀ ସ୍ତ୍ରୀ, କିନ୍ତୁ କିଡ଼ନୀ ବିକ୍ରୟ କରି ସେମାନଙ୍କର ପୂରଣ ପରିଶୋଧ କରିବା ପାଇଁ, ଏଇଟା ଆମର ଚରମ ନିଷ୍ପତ୍ତି। ଏଥିପାଇଁ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଯାଇକି ଭେଟିଛୁ, ଏଇ ମାଧ୍ୟମରେ ତାଙ୍କୁ ଅବଗତ କରାଇଛୁ। ସେମାନେ ବି ଜିଲ୍ଲାପାଳ ମଧ୍ୟ ଆମକୁ ଅଧଘଣ ସମୟ ଦେଇଛନ୍ତି, ସେ ନେଇ ବ୍ୟସ୍ତ ସୁଯୋଗ ନିଅ, ଧୈର୍ଯ୍ୟ ଧରନି, ଯାହା କିଛି କରାଯାଇପାରିବ ଯେ ଆପଣ ଯାଆନ୍ତୁ, ମୁଁ ସନ୍ଧ୍ୟାରେ କିଛି ବିଚାର କରିବି। ଏହା ଦେଇକି ଆମକୁ ପଚାରେ ସାନ୍ତ୍ୱନା ଦେଇକି ପଠାଇଛନ୍ତି, ଆମର ନିଷ୍ପତ୍ତି ପତ୍ର ତାଙ୍କୁ ପ୍ରଦାନ କରିକି ଆସିଛୁ। ତେଣୁକରି ବର୍ତ୍ତମାନ ସୁଦ୍ଧା ତା'ର କିଛି ପ୍ରତିକ୍ରିୟା ମୁଁ ହସ୍ତଗତ ହୋଇନାହିଁ। ଆମେ ବର୍ତ୍ତମାନ ସେ ଅଭୟ ନାୟକଙ୍କର ପତ୍ନୀ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି ସେ, କ'ଣ ହେଇଛି ବା, ମାନେ ଏତେ ଦୁଃଖ ଯନ୍ତ୍ରଣାରେ ତମେ କାହିଁକି ଜର୍ଜରିତ ହୋଇଛ, କ'ଣ ଅସୁବିଧା ରହିଛି? ଆମେ ହେଲୁ ଗରିବ ଲୋକ, ଆମର ଦୁଇ ପୁତ୍ରକୁ ମଣିଷ କରିବାକୁ ଯାଇ ଆମେ ବହୁତ ଧାର କରଜ ଏବଂ ମାଇକ୍ରୋ ଫାଇନାନ୍ସ ଠୁ ଆଣିଲୁ ହେରି ଟଙ୍କା, ଆଣିକି ପିଲା ଯୋଡ଼ିକୁ ମଣିଷ କଲୁ। ମଣିଷ କଲା ପରେ ସେମାନେ ଚାକିରି ମିଳିଲା ନାହିଁ, ସେଥିପାଇଁ ବଡ଼ ପୁଅଟି ଏବେ ଦୁଇ ପୁଅ ଯାକ ଏବେ ଘରେ ବସିଛନ୍ତି, ଏଇ ଇଏ କରୋନା ସକାଶେ ଘରେ ବସିଛନ୍ତି। ଆଉ ଆମେ ଧାର କରଜ ଟଙ୍କା ନ ସୁଝି ପାରିବାରୁ ଲୋକମାନେ ବହୁତ ଟାଇଟ୍ ଅପରା କରି ଆମ ଘରେ ଦୁଆର ମୁହଁରେ ଆସି ଧାଡ଼ି ଲମ୍ବି ବସୁଛନ୍ତି। ମାଇକ୍ରୋ ଫାଇନାନ୍ସ ମାନେ ସେମାନେ ବି ଆସି ବସୁଛନ୍ତି। ସେସବୁକୁ ଗାଉଁଲି ଲୋକମାନେ କହୁଛନ୍ତି ଯଦି ଟଙ୍କା ସୁଝି ନପାରିବୁ ତାହେଲେ ବେଶ୍ୟାପଣ କରିକି ଆମକୁ ଟଙ୍କା ସୁଝ, ଯଦି ଆମେ ଏଇ ଅତ୍ୟାଚାର ସହି ନପାରି ବାଧ୍ୟ ହୋଇ କିଡ଼ନୀ ବିକିବାକୁ ନିଷ୍ପତ୍ତି ନେଇଛୁ। ଯଦି କିଡ଼ନୀ ବିକିବାର ନିଷ୍ପତ୍ତି ନେଇଛୁ ଯଦି ସେଇଟା ନ ହୋଇପାରେ ବାଧ୍ୟ ହୋଇ ଆମେ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ। ଆଚ୍ଛା ମା, ଆପଣଙ୍କର ପଡ଼ିଶା ଘର ସେ ଅଭୟ ନାୟକ, ମାନେ ତାଙ୍କର କ'ଣ ସମସ୍ୟା ହେଇଛନ୍ତି? ସେ ବର୍ତ୍ତମାନ କିଡ଼ନୀ ବିକିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି, ଏ କ'ଣ କହିବେ ଏଥିପାଇଁ? କ'ଣ ଚାହୁଁଛନ୍ତି? ପାଠ ପଢ଼େଇକି ପାଠ ପଢ଼େଇ ସାନ ବୋହୂକୁ କ'ଣ, ସେମାନେ କ'ଣ କ'ଣ ପାଠ ପଢ଼େଇଛନ୍ତି ବୋହୂକୁ? ବଡ଼ ବୋହୂ କିଡ଼ନୀ ପଢ଼େଇଲେ ପଇସା ପତ୍ର ଅଭାବରୁ ଆଣିକି କିଡ଼ନୀ ପଢ଼େଇ। ତଥାପି ମା, କେତେ କ'ଣ ସେ ଖର୍ଚ୍ଚ କରିଥିବେ ବୋଲି ଆପଣ ଭାବୁଛନ୍ତି? ବହୁତ ଖର୍ଚ୍ଚ, ସୁଜିଆ ତ ବଡ଼ ନାହିଁ ତାଙ୍କର ସାହସ ପାଉଛି। କ'ଣ ଆକ୍ଚୁଆଲି ପଇସା ସୁଝି ପାରିବା ତାଙ୍କର ନାହିଁ, ପାରିବେନି, ହାତ ଗୋଡ଼ ନାହିଁ ସୁଝିବା। ଇଏ ଥିଲା ସେଇ ଅଭୟ ନାୟକଙ୍କର କାହାଣୀ। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀ, ଅର୍ଗସ୍ ନ୍ୟୁଜ୍।